ଆପଣ ବସନ୍ତୁ ବସନ୍ତୁ ଭାଇ ଆରେ ଆସ ଆସ ବିକ୍ରମ ସୁରାଇ ସବୁ ଆସିଗଲେଣି କାଟନ୍ତୁ। ହାପି ବର୍ଥଡେ ତାଳିମାର ହାପି ବାର୍ଥଡେ ନବେ ପୋଡ ଛେନା ପୋଡ ଦିବସ ଛେନାପୋଡ଼ ହାପି ଛେନାପୋଡ଼ ଦିବସ ଭାଇ ହାପି ବର୍ଥଡେ ଓଇରେ ହଁ ସେଠିକି କାଟ ସୁରାଇ ରହନ୍ତୁ କାହିଁ ହାତ ତମେ ଝାଲ ହଁ ସେଇ ଦେଖି ଟିକେ ପାଖାଉନ ହାତରେ ଧରିଲେ କ'ଣ ଏଠି ଥଉନ ଏ ଛେନାପୋଡ଼ ହେଉଛି ଓଡ଼ିଶାର ପୃଥି ପ୍ରସିଦ୍ଧ ଛେନାପୋଡ଼ ନୟାଗଡ଼ ନିମାପଡ଼ା ଚିଲି ନିମାପଡ଼ା ରସଗୋଲା ପୁରୀ ମମତା ବାନାର୍ଜୀ କହୁଛି ବେଙ୍ଗଲୁରୁ ରସଗୋଲା ଏ ମମତା ବାନାର୍ଜୀ ଡ୍ରାମା କରୁନି ଶୁଣ ତମେ ଜଗନ୍ନାଥ ଧରିକି ଆସନ୍ତି ସୁଭଦ୍ରାକୁ ଧରି ରଥରେ ବ୍ୟାକ୍ କରନ୍ତି ଯେତେବେଳେ ବ୍ୟାକ୍ କରନ୍ତି ଲକ୍ଷ୍ମୀ ଗଣ୍ଡଗୋଳ କରନ୍ତି ମୋତେ ଦେଲନି ଅଥଚ ଭଉଣୀକି ଦେଲ ନା ପ୍ରିୟ ତାମାନେ ମୋ ସ୍ତ୍ରୀ ତମେ ଅହଙ୍କାର କର ସୁରଭାଇ ଖୁଆଇଦେଲୁ ସୁରଭାଇ ଖୁଆଇଦେ ସୁରାଇ ସିଲୁକୁ ଟିକେ କହିଦିଅ। କାଟିବୁ ନା ଲିଙ୍ଗାଇ ଏପଟେ ପଳେଇଛ ଲିଙ୍ଗାଇ ବାଁ ପଟେ ପଳେଇଛ ସୁରାଇ